ওম নম ভগৱী বাছুদেবাই নম নমস্কাৰ বন্ধুক বন্ধুক আপোনালোক আম ইউটুব চেনেল কু স্বাগত ফ্ৰেণ্ডছ আজিৰ এই ভিডিঅ'ৰে আমি আপোনাক কয় যাওঁ এঘাৰ তাৰিখৰ দিনটি আপোনালোকৰ কিপৰিস্তকাৰৰ আজিৰ দিনক আপোনাৰ প্লানিং কৰে কি আজিৰ দিন আপোনাৰ কিপৰিস্তমে কয় কেও কোইদা মিলিব আপোনাক সাৱধানীয়তা অৱলম্বন কৰিব পাৰিব আপোনালোকৰ লভ লাইফ কিপি ৰ কাৰিঅৰ কিপৰি ৰজনেছ আপাৰ কিপৰি ৰ স্বাস্থ্যৰ মাহতপূৰ্ণ ইনফৰমেচন আমি আপোনালোক ভিডিঅ'ৰে দেৱু আৰু ভিডিঅ' শেষলৈ আমি আপোনাৰ গোটেই উপায় বিষয়ে কয় যা দ্বাৰা আপোনাৰ আজিৰ দিনক আধিক শুভ আৰু মংগলদায়ক সাব্যস্ত কৰি পাৰিব আগকু ভিডিঅ' আৰম্ভ কৰিব পূৰ্বৰ আপোনাক আমাৰ ৰিকুৱেষ্ট যদি আপোনাৰ আম চেনেল নে আছিল তো চেনেল কোনো সবসক্ৰাইব কৰোঁ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟରେ ସହ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ ତ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କ ପାଇଁ ଏଗାର ତାରିଖର ଦିନ ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି କ'ଣ ଆପଣଙ୍କ ପାଇଁ ଆଜି ପଜିଟିଭ୍ ରହିବା ପାଇଁ ଯାଉଛି ଯଦି ବିଶେଷ ଭାବରେ ଆମେ କହିବା ଫ୍ରେଣ୍ଡସ୍ ଯଦି ଆପଣ ବ୍ୟବସାୟ କରୁଛନ୍ତି କିମ୍ବା ଯଦି ଆପଣ ଚାକିରି କରୁଛନ୍ତି ତ ନିବେଶ ପାଇଁ ମଧ୍ୟ ଆପଣଙ୍କୁ ନୂଆ ନୂଆ ଅବସର ପ୍ରାପ୍ତ ହେବ ଏହା ଆପଣଙ୍କର ଆର୍ଥିକ ନିବେଶ ପାଇଁ ବହୁତ ହି ଶାନଦାର ସାବ୍ୟସ୍ତ ହେବ ଯାହା ପାଇଁ ଆପଣଙ୍କୁ ଆର୍ଥିକ ଲାଭପ୍ରାପ୍ତି ହେବାର ଭଲ ଅବସର ମଧ୍ୟ ମିଳିବା ପାଇଁ ଯାଉଛି ଏ ଦିନରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେବ ତଥା କାମ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଧରଣର ସଫଳତା ମଧ୍ୟ ପ୍ରାପ୍ତ ହେବ ତା ସହିତ ଚଳ ଅଚଳ ସମ୍ପତ୍ତି ଦୃଷ୍ଟିରୁ ଯଦି କହିବା ନିବେଶ କରିବା ଆପଣଙ୍କ ପାଇଁ ବହୁତ ହି ଶୁଭଦାୟକ ଭରା ସାବ୍ୟସ୍ତ ହେବ ସେଥିପାଇଁ ସମୟ ଆଉ ପରିସ୍ଥିତିକୁ ଦେଖି ନିବେଶର ଅବସର ଆପଣ ଦେଖି ନିଅନ୍ତୁ ତଥା ନିବେଶ କରନ୍ତୁ ଯାହାଦ୍ୱାରା ଆପଣଙ୍କୁ ବହୁତ ଭଲ ସଫଳତା ପ୍ରାପ୍ତ ହେବ ଏବଂ ଆର୍ଥିକ ସ୍ଥିତି ଆପଣଙ୍କର କାଫି ମଜବୁତ ହେବ ତା ସହିତ କୌଣସି ଅପ୍ରତ୍ୟାଶିତ ଆୟ ଏସବୁ ଆପଣଙ୍କୁ ଅପେକ୍ଷା ଯାହା କରିଥିଲା ସେସବୁ ଆୟର ଭଲ ପ୍ରୟୋଗ ମଧ୍ୟ ଆପଣ କରିପାରିବେ ଯେମିତି କୌଣସି ଯାତ୍ରା ବା ଏମିତି କିଛି ସ୍ଥିତିରେ ଆପଣଙ୍କ ଉଦ୍ଦେଶ୍ୟରେ ସ୍ପଷ୍ଟତା ଦେଖାଦେବ ତା ସହିତ ଆପଣ ପ୍ରତିଟି ସ୍ଥିତିରେ ଲୋକଙ୍କୁ ନିଜ ଆଡ଼କୁ ନେବେ ଆଉ ଯଦି ଆମେ ବିଶେଷ ଭାବରେ କହିବା ଏସବୁ ପାଇଁ ଆପଣ ରିସର୍ଚ୍ଚ ମଧ୍ୟ କରନ୍ତୁ ନିଜ ଆଖପାଖର ଲୋକଙ୍କ ସହ ମିଶନ୍ତୁ ଆଉ ନିଜର ବରିଷ୍ଠଙ୍କୁ ପ୍ରଭାବିତ କରିବା ପାଇଁ ଶବ୍ଦ ନିପୁଣତାର ବ୍ୟବହାର କରନ୍ତୁ ନିଜ କ୍ୟାରିଅରକୁ ବନେଇବା କିମ୍ବା କିଛି ଯୋଜନା ବା ରଣନୀତି ବନେଇବା ପାଇଁ ମଧ୍ୟ ଏହା ବହୁତ ହି ଶାନଦାର ଟାଇମିଙ୍ଗ ଆପଣଙ୍କ ପାଇଁ ରହିବ ଆପଣଙ୍କର ସାଥି ସହଯୋଗୀ ଆପଣଙ୍କର ଭଲ ପରାମର୍ଶକୁ ଜାଣିପାରିବେ ତା ସହିତ ରଚନାତ୍ମକ କାର୍ଯ୍ୟ ପ୍ରତି ଆପଣଙ୍କର ରୁଚି ବଢ଼ିବ ଏ ଅବସରରୁ ଆପଣ ଲାଭ ମଧ୍ୟ ଉଠାନ୍ତୁ ନୂଆ ରୂପରେ କାର୍ଯ୍ୟ କରିବାର ମୌକା ମଧ୍ୟ ଆପଣଙ୍କ ହାତରୁ ଯିବାକୁ ଦିଅନ୍ତୁ ନାହିଁ ନିଜ ରଚନାତ୍ମକତା ଦ୍ୱାରା ନିଜର ଘରକୁ ଖୁବସୁରତା ଆପଣ ବନେଇ ପାରିବେ ନିଜର କାର୍ଯ୍ୟକ୍ଷମତା ଦ୍ୱାରା ଅନ୍ୟକୁ ମଧ୍ୟ ଆପଣ ପ୍ରଭାବିତ କରିବେ କାର୍ଯ୍ୟକ୍ଷେତ୍ରରେ ଲାଭପ୍ରାପ୍ତିର ବିଶେଷ ଯୋଗ ବନୁଛି ଆକସ୍ମିକ ଧନଲାଭ ମଧ୍ୟ ବିଶେଷ ଭାବରେ ଆପଣଙ୍କୁ ହୋଇପାରେ ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ଯଦି କହିବା ଘରେଲୁ ସମସ୍ୟାକୁ ଦୂର କରିବାରେ ଆପଣଙ୍କ ଘରେଲୁ ବିକାଶ ସମ୍ଭବ ରହିଛି ଅନ୍ୟଥା ପ୍ରୋବ୍ଲେମରେ ଆପଣ ପଡ଼ିପାରନ୍ତି ଆପଣ ନିଜେ ନିଜ ଉପରେ ଭରସା କରନ୍ତୁ ଘର ପରିବାର ସଦସ୍ୟଙ୍କ ଉପରେ ଭରସା କରନ୍ତୁ କୌଣସି ଅନ୍ୟ ବ୍ୟକ୍ତି ଉପରେ ଆଦୌ ଭରସା କରନ୍ତୁ ନାହିଁ ଅନାବଶ୍ୟକରେ ଟାଇମ୍ ଆପଣଙ୍କର ବର୍ବାଦ ହୋଇପାରେ ତା ସହିତ ପାରିବାରିକ ସ୍ଥିତି ଚିନ୍ତାପୂର୍ଣ୍ଣ ରହିବ ଯାହାଦ୍ୱାରା ଘରେ ପରିବର୍ତ୍ତନଶୀଳ ମାହୋଲ ଦେଖିବା ପାଇଁ ମିଳିବ ଏଥିପାଇଁ ଘର ପରିବାରର ଆପସିକ ସାମଞ୍ଜସ୍ୟ ବନାଇ ରଖିବା ପାଇଁ ଚେଷ୍ଟା କରନ୍ତୁ ତଥା ଜଣେ ଆଉ ଜଣଙ୍କ ଉପରେ ଭରସା କରିକି କୌଣସି ବି ଏମିତି କାମ କରନ୍ତୁ ନାହିଁ ଯାହାଦ୍ୱାରା ପରେ ଆପଣଙ୍କୁ ପ୍ରୋବ୍ଲେମରେ ପଡ଼ିବା ପାଇଁ ପରିପାରେ ମାତା ପିତାଙ୍କ ସମ୍ବନ୍ଧ ମଧୁର ବନେଇକି ରଖିବା ପାଇଁ ଟ୍ରାଏ କରନ୍ତୁ ଏମିତି ବ୍ୟକ୍ତିଙ୍କ ପାଖକୁ ଯାଆନ୍ତୁ ଯାହାକୁ ଆପଣଙ୍କୁ ଜରୁରତ ରହିଛି ଯେମିତି ଆପଣଙ୍କର ଭାଇ ଭଉଣୀ ମାତା ପିତା କିମ୍ବା ପଡ଼ୋଶୀ ସେମାନଙ୍କୁ ଆପଣ ଶାନ୍ତି ପ୍ରଦାନ କରନ୍ତୁ ଏ ଟାଇମିଙ୍ଗ ସାଂସାରିକ ତଥା ବୈବାହିକ ମାମଲାରେ ଧ୍ୟାନ କେନ୍ଦ୍ରିତ କରିବାର ନୁହଁ ଅର୍ଥାତ୍ ଆପଣ ନିଜର ଦୃଷ୍ଟିକୋଣକୁ ବଦଳିବା ଏବଂ ନୂଆ ବିଚାରକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି ବହୁତ ହିଁ ଲୋକ ଆପଣଙ୍କ ଦ୍ୱାରା କେତେ ସାରା ସ୍ଥିତି ଆଣିପାରନ୍ତି ଏହାଦ୍ୱାରା ଆପଣଙ୍କର ଅଧିକତର ଟାଇମ୍ ମଲ୍ଟିଟାସ୍କିଂରେ ବ୍ୟତୀତ ହେବ ବା ସେ ଏହାକୁ ଆପଣ କରିକି ରଖନ୍ତୁ ଯାହା ଆପଣ କରୁଛନ୍ତି ଆଉ ଆପଣଙ୍କୁ ଶୀଘ୍ର ହିଁ ବିଶେଷ ଭାବରେ ସଫଳତା ମିଳିବ ତା ସହିତ ଜଣେ ଆଉ ଜଣଙ୍କୁ ସପୋର୍ଟ କରିବେ ଆଉ ଆପଣଙ୍କ ପରିବାରରେ ଖୁସିର ମାହୋଲ ମଧ୍ୟ ବିଶେଷ ଭାବରେ ଦେଖିବା ପାଇଁ ମିଳିବ କାର୍ଯ୍ୟଭାରର ଅଧିକତା କାରଣରୁ ଜରୁରୀ କାର୍ଯ୍ୟ ସବୁକୁ ଆପଣ ସମୟର ସହ କରିନେବେ ସେଥିପାଇଁ କ୍ରୋଧର ଅଧିକତା ମଧ୍ୟ ରହିବ ନକାରାତ୍ମକ ବିଚାର ଠାରୁ ଦୂରେଇ ରୁହନ୍ତୁ ଉଚ୍ଚ ଅଧିକାରୀଙ୍କ ଠାରୁ ବାଦ ବିବାଦ କରିବା ଠାରୁ ଦୂରେଇ ରୁହନ୍ତୁ ଏହା ଆପଣଙ୍କ ପାଇଁ ଭଲ ରହିବ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ସମ୍ଭାଳିକି ଚାଲିବାର ଆବଶ୍ୟକତା ରହିଛି କାରଣ ଟିକେ ବି ବିବାଦ ଆପଣଙ୍କର ବଡ଼ ହୋଇପାରେ ଆଉ ତାର ପ୍ରଭାବ ଆପଣଙ୍କର ପ୍ରେମ ଜୀବନରେ ନକାରାତ୍ମକ ରୂପରେ ମଧ୍ୟ ଆସିପାରେ ଆପଣଙ୍କର ପ୍ରେମ ପାଇବା ପାଇଁ ମଧ୍ୟ ଲୋକମାନେ ବ୍ୟାକୁଳ ହେବେ ଆଉ ଆପଣଙ୍କୁ ଆପଣଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିବ ଯାହା ଆପଣଙ୍କୁ ଗୋଟେ ବହୁତ ଭଲ ରୂପରେ ଆଗକୁ ମଧ୍ୟ ନେଇଯିବ ଆଉ ପ୍ରତିଟି ସ୍ଥିତି ଆପଣଙ୍କ ପାଇଁ ବହୁତ ହି ଶୁଭଦାୟକ ରହିବ ଏ ଦିନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ଦିନ ବିଶେଷ ଭାବରେ ସାବ୍ୟସ୍ତ ହେବାକୁ ଯାଉଛି ଯେ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି ଆସନ୍ତୁ ଜାଣିବା ଆପଣଙ୍କର ବ୍ୟବସାୟ କ୍ୟାରିୟର ଆଜି କିପରି ରହିବ ଯଦି କହିବା ଆଜି ବ୍ୟବସାୟିକ ଗତିବିଧି ଆପଣଙ୍କର ସଫଳ ହେବ କାରବାରରେ ଧନଲାଭର ସ୍ଥିତି ମଧ୍ୟ ବନୁଛି ପ୍ରପର୍ଟି ଆଉ ସେୟାର ବଜାରରେ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ ଅନାବଶ୍ୟକ ଖର୍ଚ୍ଚର ଅଧିକତା ରହିବ ଯାହା ଉପରେ ଆପଣଙ୍କୁ କଣ୍ଟ୍ରୋଲ କରିବା ପାଇଁ ପଡ଼ିବ ତା ସହିତ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ବହୁତ ଭଲ ରହିବ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ଦିନ ମିଲାଜୁଲା ରହିବା ପାଇଁ ଯାଉଛି ତା ସହିତ ଏ ଦିନରେ ଆପଣଙ୍କ ପାଇଁ ଚାକିରୀ ସମ୍ବନ୍ଧିତ କୌଣସି ଯାତ୍ରାରେ ଯିବାର ବିଶେଷ ଭାବରେ ଯୋଗ ବନୁଛି କୋର୍ଟ କଚେରୀ ସମ୍ବନ୍ଧିତ କୌଣସି ଭଲ ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ ତା ସହିତ ଯଦି କହିବା ଯେଉଁ ଲୋକମାନେ ସରକାରୀ କ୍ଷେତ୍ରରେ ଚାକିରୀ କରୁଛନ୍ତି ତ ସେମାନଙ୍କୁ ଶୀଘ୍ର ହିଁ ସରକାରୀ ବାହନ ଅଥବା ଘରର ସୁଖ ମିଳିପାରେ ଆପଣଙ୍କର ଆମଦାନୀରେ ବହୁତ ଭଲ ଲାଭପ୍ରାପ୍ତିର ବିଶେଷ ଭାବରେ ଏ ଟାଇମ୍ରେ ଯୋଗ ମଧ୍ୟ ବନୁଛି ସମୟ ଆପଣଙ୍କର କ୍ୟାରିଅର ପାଇଁ କାଫି ଅନୁକୂଳ ରହିବ ଆଉ ଆପଣଙ୍କୁ ସରକାରୀ କ୍ଷେତ୍ରରେ ମଧ୍ୟ କାଫି ଫାଇଦା ପ୍ରାପ୍ତ ହେବ ଆପଣଙ୍କୁ ଆପଣଙ୍କ କାର୍ଯ୍ୟର ଲିଷ୍ଟ ସ୍ୱୟଂ କରିବା ପାଇଁ ପଡ଼ିବ ଯାହାଦ୍ୱାରା ଆପଣ ଖୁସି ରହିବେ ତା ସହିତ ବେରୋଜଗାର ବ୍ୟକ୍ତିଙ୍କୁ ରୋଜଗାରର ନୂଆ ଅବସର ପ୍ରାପ୍ତ ହେବ ବ୍ୟାପାର ଧନ୍ଦାରେ ଭଲ ଲାଭର ସ୍ଥିତି ମଧ୍ୟ ବନୁଛି କିନ୍ତୁ ଅନାବଶ୍ୟକ ଖର୍ଚ୍ଚର ଯେହେତୁ ଅଧିକତା ରହିବ ତେଣୁ ସାବଧାନ ରୁହନ୍ତୁ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଫ୍ରେଣ୍ଡସ୍ ଆପଣଙ୍କୁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଗମ୍ଭୀର ସମସ୍ୟାର ବିଶେଷ ଭାବରେ ସାମ୍ନା କରିବାକୁ ପଡ଼ିପାରେ ଏଥିପାଇଁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆସିବା କାରଣରୁ ସମୟ ପୂର୍ବରୁ ଉପଚାର କରିବା ଆପଣଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ରହିଛି ଯାହାଦ୍ୱାରା ସମୟ ଥାଉ ଥାଉ କୌଣସି ପ୍ରକାରର ପ୍ରୋବ୍ଲେମ୍ ଆପଣଙ୍କର ନ ହେଉ ତେଣୁ ସାବଧାନ ରୁହନ୍ତୁ ଏଥିପାଇଁ ଆପଣ ଆପଣଙ୍କର ଖାଦ୍ୟପାନ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ତା'ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଏ ଦିନରେ ଆପଣ ସ୍ନାନ ଆଦି କରିସାରିବା ପରେ ବିଶେଷ ଭାବରେ ଗୋଟେ ଧାଗାରେ ଚାରିଟି ଲଙ୍କାକୁ ବାନ୍ଧନ୍ତୁ ଓ ତା ଉପରେ ଗୋଟିଏ ଲେମ୍ବୁକୁ ବାନ୍ଧନ୍ତୁ ଓ ତାକୁ ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତି ସବୁ ବିନାଶ ହେବ ଶୁଭଫଳ ପ୍ରାପ୍ତ ହେବ ଏବଂ ଆପଣ ଗରିବ ଲୋକଙ୍କୁ କିଛି ନା କିଛି ଆଜି ଖାଇବାକୁ ଦିଅନ୍ତୁ ଦେଖିବେ ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଚ୍ୟାନେଲ୍ରେ ନୂଆ ଆସିଥିଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ